ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଖପ୍ରାଖୋଲ ବ୍ଲକର ପବିତ୍ର ଶୈବପୀଠ ହରିଶଙ୍କରଠାରେ ହରିଶଙ୍କର ମହୋତ୍ସବ ଓ ନୃସିଂହ ଚତୁର୍ଦ୍ଦଶୀ ମେଳା ଆରମ୍ଭ ହୋଇଛି। ଏହି ମେଳାରେ ଶ୍ରଦ୍ଧାଳୁମାନେ ନୃସିଂହନାଥରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରି ସେଠାରୁ ଦୀର୍ଘ 16 କିଲୋମିଟର ପର୍ଯ୍ୟନ୍ତ ପାହାଡ଼ରେ ଚଢ଼ି ହରିଶଙ୍କର ପୀଠରେ ପହଞ୍ଚି ପାପନାଶିନୀ ଝରୁଆ ନିକଟରେ ଥିବା ସେଲାପଥରେ ବୁଡ଼ ପକାଇ ହରି ଓ ଶଙ୍କରଙ୍କୁ ଦର୍ଶନ କରିଥାନ୍ତି। ଏହି ପବିତ୍ର ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। ଚଳିତ ବର୍ଷ ହରିଶଙ୍କରରେ ପ୍ରବଳ ଜନସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ପୂର୍ବରୁ ମେଳା 3 ଦିନ ହୋଇଥିଲା ବେଳେ ଚଳିତ ବର୍ଷ 5 ଦିନ ପର୍ଯ୍ୟନ୍ତ ଚାଲିବ। ହରିଶଙ୍କର ହେଉଛି ଓଡ଼ିଶାର ଏକ ସୁନ୍ଦର ଏକ ପୁରା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ବହୁତ ଆଡ଼ରୁ ଲୋକ ଏଠି ଆସିକି ଦେଖୁଛନ୍ତି ମେଳା। ବହୁତ ସୁନ୍ଦର ଅର୍ଗାନାଇଜ୍ ହୋଇଛି। ଏଠିର ସମସ୍ତ ସଭା ମେମ୍ବର କମିଟି ମେମ୍ବର ବହୁତ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି ମେଳାକୁ। ଆଉ ଆଗାମୀ ଆଉ 5 ଦିନ ଧରି ଏଠି ଚାଲିବ, 5 ତାରିଖ ପର୍ଯ୍ୟନ୍ତ ଏହି ମେଳା। ମୁଁ ଅନୁରୋଧ କରିବି ସବୁ ଲୋକ ଆସନ୍ତୁ, ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ସବୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଏଠି ଆୟୋଜନ କରାଯାଇଛି। ଆମର ପଶ୍ଚିମ ଓଡ଼ିଶାର ଗୋଟେ ପ୍ରମୁଖ ଦେବସ୍ଥଳୀ ହରିଶଙ୍କର, ଯାହାକୁ କି ସବୁ ଓଡ଼ିଶା କାହିଁକି ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଏବଂ ସେଇ ନେଇ ଆମର ଯେଉଁ ନୃସିଂହ ଚତୁର୍ଦ୍ଦଶୀ ତଥା ହରିଶଙ୍କର ମହୋତ୍ସବ ପାଳନ କରାଯାଉଛି ଦେବୋତ୍ତର ବିଭାଗ ପାଟଣାଗଡ଼ ସବ୍ ଡିଭିଜନ ତରଫରୁ, ଏଟା ନିଶ୍ଚିତ ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦେଖୁନ୍, ଆମର ପରଫର୍ମାନ୍ସଟା ହେଉଛି ଲୋକଗୀତ ଲୋକ ଲାଞ୍ଚ ଉପରେ ରହୁଛେ। ଯେନ୍ତାକି ଦଶହରା ମାସେ ବୋହେନ ଭାଇ ଲାଗି ପୂଜା କରସି ମା ଦୁର୍ଗାରେ, ଆମେ ଭାଇ ଜୁତିଆର ଫର୍ମକେ ନେଇକରି ଆମେ ସେଟା କରୁଛୁ। ଆଉ ଯେନ୍ତାକି ଲୋକକୁ ପସନ୍ଦ ଲାଗ୍ବା ହିଁ ଲାଗ୍ବା। ଓଡ଼ିଶାର ପ୍ରମୁଖ ଶୈବପୀଠର ମାନ୍ୟତା ପାଇଥିବା ହରିଶଙ୍କର ମେଳା ପାଇଁ ପାଟଣାଗଡ଼ ଦେବୋତ୍ତର ବିଭାଗ ପକ୍ଷରୁ 5 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଲ୍ଲିଶ୍ରୀ ମେଳା ଅନୁଷ୍ଠିତ କରାଯାଇଛି। ଏହି ମେଳାରେ ଦର୍ଶକଙ୍କ ପାଇଁ 2ଟି ପେଣ୍ଡାଲରେ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା। ମେଳା ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଦର୍ଶକ ଆସି ଉପଭୋଗ କରିଥିଲେ। ଏଥିରେ ଆମର ଗୁଡ଼ାଏ ଆମର କଲଚର ଜଡ଼ିତ ଅଛେ, ଆମର ସଂସ୍କୃତି ପରମ୍ପରା ଜଡ଼ିତ ଅଛେ। ଏନେ ଗୁଡ଼ାଏ ଜିନିଷ ଆମକୁ ଶିଖିବାର ଲାଗି ମିଳିଛି। ତେଣୁ ସମସ୍ତଙ୍କୁ ଅନୁରୋଧ ଅଛି ଏଇ ମେଳା ମାନେ ଆଜି ଆପଣ ଏଇ ଉତ୍ସବ ମାଧ୍ୟମରେ ସମସ୍ତେ ଏଠିକି ଆସୁନ୍, ଏକତ୍ରିତ ହୁଅନ୍ତୁ ଏବଂ ଆମର ଯେନ୍ ଆମର କଲଚର ଅଛେ ତାକୁ ଆମେ ପ୍ରୟାସ କରୁ ଆଗକେ ନେବାର ଲାଗି। ବିଭିନ୍ନ ପ୍ରକାର କଳା ସଂସ୍କୃତିର କାର୍ଯ୍ୟକ୍ରମ ଅଛି, ତାକୁ ମଧ୍ୟ ଆମେ ତା ସହିତ ମାନେ ବସିକି ଆନନ୍ଦ ନେବା। ଆଉ ପର୍ଯ୍ୟଟନସ୍ଥଳୀର ଯେଉଁ ଆମର ମହାତ୍ମା ଅଛି ତାକୁ ମଧ୍ୟ ଆମେ ଅନୁଭବ କରିବା। ଇଏ ତ କେତେ ଶାନ୍ତ ପ୍ରିୟ ଏଇ ହରିଶଙ୍କର ଗନ୍ଧମାଧବ ପାଦଦେଶର ଯେଉଁ ଉପସ୍ଥିତ ଅଛି ତାକୁ ଆମେ ଆନନ୍ଦ ନେବା। ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।